ଜିଲ୍ଲା ଅମାନାତିଆ ବିକାଶ ପରିଷଦର ବିଶାଳ ଶୋଭାଯାତ୍ରା। ନବରଙ୍ଗପୁର ସମେତ କଳାହାଣ୍ଡି, ବଲାଙ୍ଗୀର, ଅବିଭକ୍ତ କୋରାପୁଟ ଜିଲ୍ଲାର ହଜାର ହଜାର ଅମାନାତିଆ ବିକାଶ ପରିଷଦର ଏକ ଶୋଭାଯାତ୍ରା ଦେଖିବାକୁ ମିଳିଛି। ଏହି ଶୋଭାଯାତ୍ରାଟି ନବରଙ୍ଗପୁର ମାଝିଗୁଡ଼ାଠାରୁ ବାହାରି ନଗର ପରିକ୍ରମା କରି ଚାଉରିଆଗୁଡ଼ାଠାରେ ପହଞ୍ଚି ସେଠାରେ ସମସ୍ତେ ଏକାଠି ହୋଇଥିଲେ। ଉକ୍ତ ଶୋଭାଯାତ୍ରାରେ ଜିଲ୍ଲାର 10 ଗୋଟି ବ୍ଲକରୁ ଅମାନାତିଆ ବିକାଶ ପରିଷଦର ଜିଲ୍ଲା ପରିସରଭୁକ୍ତ 10 ଗୋଟି ଆଞ୍ଚଳିକ, କୋରାପୁଟ ଜିଲ୍ଲା ପରିସରଭୁକ୍ତ 17 ଗୋଟି ଆଞ୍ଚଳିକ କମିଟିର ସଭାପତି ଓ ଅନ୍ୟାନ୍ୟ ସଭ୍ୟ ସଭ୍ୟା ବ୍ୟତୀତ ସମାଜର ବିଶିଷ୍ଟ ବ୍ୟକ୍ତି, ସମାଜର ସଚେତକ, ସମାଜସେବୀ, ସମାଜପ୍ରେମୀ, ଶିକ୍ଷିତ ଯୁବକ ଯୁବତୀ ଯୋଗ ଦେଇଥିଲେ। ରାଲିଟି ନଗର ପରିକ୍ରମା କରି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଅନ୍ତର୍ଗତ ପୂଜାରୀପୁଟ ପଞ୍ଚାୟତର ଖୁଣ୍ଟାଗୁଡ଼ା ସ୍ଥିତ ଶ୍ରୀ ତ୍ରିନାଥ ମନ୍ଦିର ପ୍ରାଙ୍ଗଣରେ ସମାଜର ଏକ ବିଶାଳ ସମାବେଶ ସହ ମହାସଭା ଆୟୋଜନ କରାଯାଇଛି ବୋଲି ବିକାଶ ପରିଷଦର ନେତୃବୃନ୍ଦ କହିଛନ୍ତି। ଏହି ସଭାରେ ଶିକ୍ଷା, ସ୍ୱାସ୍ଥ୍ୟ, ସୁରକ୍ଷା, ସମାଜର ରୀତିନୀତି, ଚାଲିଚଳନ ଓ ସମାଜର ଉନ୍ନତି ବିଷୟରେ ମୁଖ୍ୟ ଅତିଥି ଓ ବୁଦ୍ଧିଜୀବୀମାନେ ଉଦ୍ବୋଧନ ଦେବେ ବୋଲି ବିକାଶ ପରିଷଦର ଆୟୋଜକମାନେ କହିଛନ୍ତି। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।